ॐ नमो भगवते वासुदेवाय। नमो भगवते वासुदेवाय। मंगलाचरण मागिषा यस्य वदने रक्षेषु रक्षसि यशते हृदय वसति तं नृसिंहं भजे विश्वसर्वादिवालक्षणं श्रीकृष्णाख्य परध्यामो जगद्यामो नमामि तत् माधव माधव वश्च सर्वसिद्धि विनायते वन्दे परस्परत्यं परस्परं प्रियलोकं मूकं करोति वाचालं पङ्गो लङ्घयते गिरि यत्कृपाहतमः वन्दे परमानन्दो माधव यो ब्राह्मणरुद्रेणं तु स्तुतन्ति दैवस्तव देवसङ्गपदपश्यन्ति जो समज्ञा ध्यानावसते गदगदे मनसा पश्यन्ति जो योगिना दशन्ते न बुद्धिसुरासुरगणं देवायस्तुते नमः नारायणं नमस्कृत्यं नर चैव नरोत्तमो देवी सरस्वती व्यासं ततो निर्गणं कल्पितं फलविमुखाभिद्रव्ययुक्तं विपतं भागवतं रसमलयं प्रभु। सप्तदश अध्याय दशमस्कन्ध सप्तदश अध्याय शुक उवाच बोलपुरन्दवार हरिबल शुण राजन कृष्ण कथा जेमन्ते खंडी भव व्यथा रजनी होइला प्रभात बने चलिले हे गोपीनाथ गोप गोबश्चा संगे घेनी स्वच्छरे कले हे वेणुधनी गोपाळे बनु पुष्प तोली कालंदीर देहे तटे मिली तीरे लंबंती हि तरु मन बन देखी बालके हे तोष मन वृक्षे उठिले हे धातिकारे गाई छाड़ती हि नदी तीरे गोविंद गोविंद वृक्ष हतले रही विचार कले हे भावग्राही गभीर निर्मल शीतल विषे भूषित पुण्य जल ए जले काली हि अनथिब जल पीबे हे सर्वजीव हेमंत मने हे विचारिले कदम्ब वृक्ष हरे उठिले उच्च शिखर डाले रही हलांती जल कुआ नाई पुणी परीक्ष मन तो से मुनि की बोल हंती हर से परीक्षित वाच बोल बृंदवार हरि बोल भमुनि काल हंदीर हृदे कालीय करिथिला घर गोविंद की कहला कतोष किंपा ता गर्भ कले नाश अगाध जलु ऋषिकेश सर्पकु देले हे परवास अनेक दिनु थिला जले कि दोष कला पाद तले किंपा निर्वसिले मुरारी कही बासुक ब्रह्मचारी हरिर महिमा अशेष संसार हिते हे परकाश माया मनुष्य अवतार गुपते छंती हि नंदघर तार चरित जेवा शुणी अमृत रस मय वाणी साधव जन हंकर मते के छाड़ी पारी हि बता चिते कह ताहा कह बालकुली बोले परीक्ष दंडधारी काली दर्प चुरी जेने एकथा शुणी हि विमुकर्णे शुक उवाच बोल बृंदवार हरि बोल बोलती व्यास हंक कुमार शुण परीक्ष नृपवर बारा निवारे एक नर हरि
ମନୁଷ୍ୟ ଦେହେ ହେ ଅବତରି ଦୁଷ୍ଟ ନିବାରି ହି ସନ୍ଥ ପାଳୁ ଦୟା ସାଗର ବନମାଳି କାଳିୟ ବେନି ହି ଜଳ ନାଶ ଜନ୍ତୁ ଏ ନ କରନ୍ତି ଗ୍ରାସ ଜଳର ଯୋଗେ ହେ ଜଳବାୟା ପକ୍ଷୀଏ ପକ୍ଷୀଏ ଉଡ଼ହନ୍ତି କି ଭୟେ ବିଶେଷ ଗହଳ ଗଲହି ବିଶେଷ ଗରହଳ ରହିଲା ଜଳ ପିଅନ୍ତେ ଜନ୍ତୁ ମରି ହେମନ୍ତେ ଦେଖି ବନମାଳି ବିଚାର କଲେ ହେ ମନେ ଭାଳି ମୋହର ନୋହି ବସହିଲା କାଳିୟ ନିଛି ଆଚରିଲା ଭାରା ନିବାରେ ହେ ମୋର ମନ ହେମନ୍ତେ ବିଚାରଣ ମନ ବାସବଚଳ ଋଷିକେଶ ଶାଢ଼େ ପିନ୍ଧିଲେ ହେ ପିତବାସ ଆନନ୍ଦେ ହଠାସ୍ପତ ମାନି କଦମ୍ବ ଡାଳେ ହେ କରେ ଧରି ତଳେ ପଡ଼ିଲେ ହେ କୃଷ୍ଣ ଦେଇ ବେଗେ ଦେଖିଲେ ହେ ସ୍ୱର୍ଗେ ରହି ଆଉ ଦେବ ଦେଖିଲେ ହେ ସ୍ୱର୍ଗେ ରହି ଜଳ ଯେ ଭଉଁରିଲା ବେଗେ ଗଗନେ ଧନୁ ଶତକେ ଧନୁ ଚାରିଦିଗେ କୃଷ୍ଣର ବଳ ଅପ୍ରମିତ ସ୍ୱଭାବେ ମହିମା ଅନନ୍ତ ଖେଳନ୍ତି ବେନି ଭୁଜ ଡାକି ଶବଦ ମେଘ ଘଡ଼ଘଡ଼ି କାଳିୟ ଶୁଣିଲା ପାତାଳେ ନିଶ ଶବଦ ମୋର ଜଳେ ଦେଖିବି ବୋଲି ନିଜ ଲୋକେ ସହସ୍ର ଫଣା ଉଭାରିଲା ନୟନେ ଦେଖିଲା ମାଧବ ଗୋପେ କମ୍ପଇ ଚତୁଃଶବ ଚକ୍ଷୁ ସର୍ବ ନୀଳଜିମୁତ ହେଳେ କାନ୍ତି ମଣି କଙ୍କଣ ଜଟକନ୍ତି ଶିବର୍ଷ ଚିହ୍ନ ପିତବାସ ରଙ୍ଗବଧରେ ହେ ମନ୍ଦହାସ ନିଶ୍ଚନ୍ତେ ଖେଳହନ୍ତି ମୁରାରି ସର୍ପ ଧାଇଁଲା କୋପ କରି କୋମଳ ଚରଣ ଦଂଶିଲା ଦେହେ ନିବେଡ଼ି ବନ୍ଦୀ କଲା ଗୋପାଳେ ବୃକ୍ଷ ଡାଳେ ଥିଲେ ଜଳେ କୃଷ୍ଣଙ୍କୁ ଅନାଇଲେ କାଳିୟ କରିଛି କନ୍ଦନ ରୋଳନ ବଦନ ନାଗରେ ବନ୍ଧନ ଶରୀର ଦେଖି ବାଳକେ ହେ ଥରହର ଆଉ ମନ ନୟନ କୃଷ୍ଣ ହେଳେ କୃଷ୍ଣ ଦେହେ ବଢ଼ି ପଡ଼ିଲେ ହେ ଶୋକ ମୋହେ କାନ୍ଦନ୍ତି କୃଷ୍ଣକୁ ଅନାଇ କି ବଳ କି ବିକଳ କେ ପାହାରିବ କହି ହୃଦେ ଡାକନ୍ତି ବେନି ପାଣି ମୂର୍ଚ୍ଛିତ ପଡ଼ିଲେ ଧରଣୀ ଗୋରୁ ଏ କୃଷ୍ଣଙ୍କୁ ଅନାଇ କାନ୍ଦନ୍ତି ଚହୁଦିଗ ଚାହିଁ କୃଷ୍ଣର ଦେହେ ଚକ୍ଷୁ ଦେଇ ଚିତ୍ର ପ୍ରତିମା ପ୍ରାୟ ରହି ଅବଶ୍ୟାଏ କାନ୍ଦନ୍ତି ବିକଳ ଆବରି କଦମ୍ବର ମୂଳ ଗୋକୁଳେ ପିଡ଼ିଲା ଅରିଷ୍ଟ ରୁଧିର ସଙ୍ଗେ ହେ ଜଳ ବୃଷ୍ଟି ଭୂମିକମ୍ପ ଥରହର ଦିବସେ ଘୋର ଅନ୍ଧକାର ଗଗନେ ଶୁଭେ ଘୋର ନାଦ ତ୍ରିବିଧ ଦୃଷ୍ଟ ପରମାନଦ ଦେଖି ଗୋପାଳେ ହେ ଖରତରେ ମିଳିଲେ ନନ୍ଦହର ମନ୍ଦିରେ ବୋଲନ୍ତି କାହିଁ ତ କୁମର ହୃଷ୍ଟ ପଡ଼ିଲା ଗୋପପୁର ଶୁଣି ଯଶୋଦା ଥରହର ରାମର କରେ ହେ ଦେଇ କର ନନ୍ଦ ହୋଇଲା କୃଷ୍ଣ ନାହିଁ ବନେ ଯେ ଘେନି ଗଲା ଗାଈ ଆନନ୍ଦେ କିଛି ମୋର ଘରେ ଦୃଷ୍ଟ ପଡ଼ିଲା ଗୋପପୁରେ ନନ୍ଦ ହୋଇଲା ସ୍ତ୍ରୀ ଭୁଜ କାନ୍ଦ ପ୍ରାଣୀ କଣ୍ଠଗତ ଇ ବୁଦ୍ଧି କରି ବଇ ମୁହିଁ ହେମନ୍ତେ କୃଷ୍ଣ ଦେଖିବଇ ଯଶୋଦା ଶୁଣି ମନ ମୋହମାନ
ଧରଣୀ ପଡ଼ି ଅଚେତନ ଶୁଣି କାନ୍ଦନ୍ତି ଗୋପନାରୀ ଚହଳ ଚହୁଦିଗେ ପୁରୀ ଲୋଡ଼ିଲେ ଯଶୋଦାର ସୁତ କ୍ଷଣ କେ ମହଗତ ସକଳେ ରାମ ଘେନି ସଙ୍ଗେ ଚଳିଲେ ବୃନ୍ଦାବନ ଲାଗେ ରୋହିଣୀ ସୁଦ ମନେ ଶୁଣି କୃଷ୍ଣ ପ୍ରଭାବ ପରିମାଣୀ ଅଳପ ହସିଦେ ଚରଣ କିଛି ନ କହିଲେ କୃଷ୍ଣ ଚରଣ ଚିହ୍ନ ଚାହିଁ ଚଳନ୍ତି ଅଙ୍ଗୁଳି ଦେଖାଇ କମଳ ଜବା କୁଶ ଚିହ୍ନ ଗାଈଙ୍କ ପାଦ ଖୋଜମାନ କାଳନ୍ଦୀ ନିକଟରେ ମିଳିଲେ ରୋହିଣୀ ଗଗହନେ ପ୍ରକାଶୀ ହ୍ରଦେ ଦେଖିଲେ ଜଳ ରାଶି ଲହରୀ ଗଗହନେ ପ୍ରକାଶୀ ଜଳେ ଦେଖିଲେ ଦାମୋଦର ନାଗରେ ବନ୍ଧନ ଶରୀର ଶିବ ଅନଳେ ଅଚେତନ ଗରଳ ବହନ ଦେଖି ରୋଦନ୍ତି ଉଚ୍ଚସ୍ୱରେ ଗୋରୁ ପଳାଇ ତୀରେ ଗୋପୀଙ୍କୁ ଦୃଷ୍ଟି କୃଷ୍ଣ ହନ୍ତି କାନ୍ଦନ୍ତି ଅତି ମହାମତୀ ବିକଳେ ହୋଇଲେ ମୂର୍ଚ୍ଛିତ ନିର୍ଜୀବ ହୋଇ ଭୂମିଗତ ପ୍ରଳୟମଣି ହେଲେ ଜଗତ କୃଷ୍ଣର ଦେହେ ସର୍ପାଘାତ ଯଶୋଦା ଦେଖି ମୋହ ଗଲା ଗୋପୀଙ୍କ ସାହସ ଉଡ଼ିଲା କୃଷ୍ଣକୁ ଚାହିଁ ଅଚେତନେ ନନ୍ଦର ଦେହେ ନାହିଁ ଜ୍ଞାନେ ବାଳୁତ କାଳୁ ଯେତେ ଗୁଣ ସୁମରି କାନ୍ଦେ ପୁଣ ଆହା ଦଇବ ଏହା କଲୁ ସୁଖରେ ଭେଳା ବୁଡ଼ାଇଲୁ ଜଳେ ପଶନ୍ତେ କୃଷ୍ଣ ମାତା ଗୋପୀ ଧଇଲେ ପାଦ ହସ୍ତ ନିଶ୍ଚୟ ଦେଖ ହଳଧର ଆବୋରି କାଳ ହନ୍ଦିର ତୀର ରାମ ବୋଲନ୍ତି ରହ ଦେଖିବା ସେ କୃଷ୍ଣର ଦେହ ଗୋକୁଳେ ମନ ଜାଣି ହରି କାଳିୟ ଅଛି ଦେହେ ଜଡ଼ି କୃଷ୍ଣର ଶରୀର ବଢ଼ିଲା କାଳି ଅଛନ୍ତି ନ ପାରିଲା କୃଷ୍ଣର ଦେହ ଭାଗ ଲାଗି ସର୍ପର ଗଣ୍ଠି ଚନ୍ଦ ଭାଙ୍ଗି ତକ୍ଷଣେ କୃଷ୍ଣଙ୍କୁ ଛାଡ଼ିଲା ସମ୍ଭାଳି ନ ପାହାରି ବୁଡ଼ିଲା ଉଠିଲା ଖଣ୍ଡେ ଦୂରେ ଯାଇ ଗର୍ଜିଲା କୃଷ୍ଣଙ୍କୁ ଅନାଇ ଫଣା ସହସ୍ରେ ଉଭାରିଲା ଗରଳ ଅଗ୍ନି ଉଦ୍ଗାରିଲା ଜିହ୍ୱା ବୁଲାଇ ଅନ୍ତରାଳେ ନାଗ କୋଟିଏ ହେଛନ୍ତି ବେଳେ ନାଗେ କରନ୍ତି ଫୁଫୁକାର ବିଷ ଫିଙ୍ଗଳ ଦୃଷ୍ଟି ତାର ଗୋପେ କୃଷ୍ଣଙ୍କୁ ଯୋଡ଼ାଇଲା ଶବଦେ ବ୍ରହ୍ମାଣ୍ଡ କମ୍ପିଲା ମାୟା ମନୁଷ୍ୟ ଅବତାର ତୀରେ ଦେଖନ୍ତି ସୁର ନର ସର୍ପଙ୍କୁ ଚାହିଁ ନର ହରି ବୁଡ଼ିଲେ ସର୍ପେ ମାୟା କରି କାଳିୟ ଖୋଜିଲା ଅନେକ ଗଭୀର ଜଳ ଦୀର୍ଘ ପାଖ ଲୋଡ଼ି ନ ପାଇ ଦାମୋଦର ପୁଣି ତୋଳିଲା ନିଜ ଶିର କୃଷ୍ଣଙ୍କୁ ଦେଖିଲା ନିକଟେ ଗୋପୀ ଗୋପାଳ ଜଳ ତଟେ ଦେଖି ପଳାନ୍ତି ଚକ୍ରଧର କୁଞ୍ଚିଲେ ମଣ୍ଡହଳ ଆକାର ସର୍ପ ଗୋଡ଼ାଇ ନ ପାରିଲା କୁଟିଣ ଗରହଳ ଛାଡ଼ିଲା କୃଷ୍ଣଙ୍କୁ ଆଗେ ପଛେ ଚାହିଁ ଗର୍ଜଇ ରସହନା ବୁଲାଇ
দংশন পুনঃ প্রায়ে গরল ছাড়ে হে কৃষ্ণ দেহে গোবিন্দ কোপে হে গুরুতর উঠিলে কালী হিয়র শির সর্পর শিরে হে মণি ଥିଲା শ্রীকৃষ্ণ চরণে লাগিলা মণির তেজ রঙ্গ বর্ণ সুন্দর শ্রীকৃষ্ণ চରଣ ତ୍ରିଭଙ୍ଗୀ ଛନ୍ଦେ ହେ ଉଭା ହୋଇ ନାଚନ୍ତି ଗୋପାଳକୁ ଚାହିଁ ଶ୍ରୀକୃଷ୍ଣ ନୃତ୍ୟ ଦେବ ଚାହିଁ ମିଳିଲେ ବୃନ୍ଦାବନେ ଯାଇ ତାଣ୍ଡବ ରସେ ହେ ଗୀତ ଗାଇ ଗନ୍ଧର୍ବେ ବେଣୁ ବୀଣା ବାଇ ମୃଦଙ୍ଗ ତାଳ ବାଦ୍ୟ କରି ରଙ୍ଗେ ନାଚନ୍ତି ଅପସରି କୁସୁମ କରି କୁସୁମ ବର ହସିଲେ ଆଣି ଯେ ଯାହା ମତେ ହେ ସ୍ତୁତି ଭଳି ଶୁଣି ସାନନ୍ଦ ନବମାଳି ନୃତ୍ୟ କରନ୍ତି ପାଦ ତଳି କାଳିୟ ପ୍ରାଣ ଗଣ୍ଠିଗ୍ରତ ସହସ୍ର ପଣା ମୁରୁଚିତ ଯେ ବଣ ଫଣା ଉଚ୍ଚେ ଥାଇ ତହିଁ ଉଠନ୍ତି କୃଷ୍ଣ ଡେଇଁ ରୋଷେ ଚା ନାଚନ୍ତି ପାଦ ଚାହିଁ ରୁଧିର ସର୍ପ ମୁଖ ଗଳି କାଳିୟ ମନେ ହେ ବିଚାରିଲା ନିଶ୍ଚୟ ମରହଣ ହୋଇଲା ହରିରେ ପଶି ବିଶରଣ ଡାକିଲା ରଖ ନାରାୟଣ କାଳିୟ ଶିରେ ହେ କୃଷ୍ଣ ଥାଇ ଜାଣିଲେ ପ୍ରଭୁ ଭାବଗ୍ରାହୀ ଦାସ ବତ୍ସଳ ପିତବାସ ତକ୍ଷଣେ ହୋଇଲେ ଉଶ୍ୱାସ କାଳିୟ ଜୀବନ ପାଇଲା ଶ୍ରୀକୃଷ୍ଣ ମୁଖକୁ ଚାହିଁଲା ସଭୟ ନ ପାହାରଇ କହି ତ୍ରାସ କମ୍ପଇ ତାର ଦେହି ସତେକ ପତ୍ନୀ ତାର ଥିଲେ ସ୍ୱାମୀର ମରହଣ ଜାଣିଲେ ଶ୍ରୀହରି ମହିମା ଜାଣନ୍ତି ନାମ ଜପନ୍ତି ଦିବାରାତି ସୁତ ଦୁହିତା ଆଗେ କରେ ଘେନିଲେ ହେ ଅର୍ଘ୍ୟ ଥାଳି ଗନ୍ଧ ଚନ୍ଦନ ନାଗମଣି ନିର୍ମଳ ପଦ୍ମ ମାଳ ଘେନି ଶ୍ରୀକୃଷ୍ଣ ନିକଟେ ମିଳିଲେ ବାଳକ ତଳେ ହେ ଶୁଆଇଲେ ପାଦେ ପଡ଼ିଲେ ହେ ସର୍ପବାଳି ଦେଖି ସାନନ୍ଦ ବନମାଳି କେଶ ବସନ ସମ୍ଭାଳ ନୟନୁ ଝରେ ହେ ଅଶ୍ରୁ ଜଳ ଉଠି କରନ୍ତି ଜୟ ଜୟ ସ୍ୱର୍ଗେ ଦେଖନ୍ତି ଦେବତାୟ ବୋଲନ୍ତି ସରି ତୋହର ତ୍ରାସ କରିବା ଚକ୍ରଧର ଦୋଷୀକୁ ଦଣ୍ଡି ବାଜୁ କତ ଭାରା ନିବାରି ତୁହି ଜାତ ତୋହର ଶତ୍ରୁ ମିତ୍ର ନାହିଁ ତୋର ଭିଆଣ ସର୍ବଦେହି ଭକତି କରହନ୍ତି ଯେ ତୋତେ ଯେ ଅବା ଭଜେ ହେ ଶତ୍ରୁ ମତେ ଦୁହିଁଙ୍କୁ ଦେଉ ଏକ ଗତି ଦୟା ସାଗର ଦାସରଥୀ ଆମ୍ଭଙ୍କୁ କଲୁ ଅନୁଗ୍ରହ ହେଳେ ନାସିଲୁ ଦମ୍ଭ ମନ ସର୍ପ ହୋଇଲା ପାପକାରୀ ତୋଷ ପାଇଲା ନର ହରି ଏହାରେ ତରିଲୁ ସକଳ ବନ୍ଧୁ ବାନ୍ଧବ ନାଗକୁଳ ପୂର୍ବେ କେତେ ହେ ତପ କଲା ଅନେକ ଅନ୍ନ ଦାନ ଦେଲା ଜଳେ ଦେଉଳ ନାନା ମତେ ପ୍ରାଣୀଙ୍କୁ ଦୟା ହୃଦତେ ତୋ ନାମ କୀର୍ତ୍ତନେ ଆନନ୍ଦ ତେଣୁ ପାଇଲା ପଦ୍ମପାଦ ତୋତେ ବା ଅଛି ତପ କରି ତୋ ପାଦର ଜହ ଶିର ଧରି ଯାହା ପାଇଲା ବଳି ପୁଣି ତପ କରଇ କମଳିନୀ ଯାହା ପାଇବେ ହେ ବୋଲି ପୁଣି ତପ କରନ୍ତି ସୁମରିଲି ତୋ ପାଦର ଜହ ପାଇ ଜନେ ଅଧିକ ଜବାହାନ୍ତିର ମନେ ସ୍ୱର୍ଗେ ଭୋଗକୁ ତୁଚ୍ଛ କରି ବ୍ରହ୍ମପଦକୁ
নবিচারী একাঙ্গ রাজ পণে সধ যোগ সমাধি চতুর্বদ যোগ শুদ্ধি কুহু নইছই ନିର୍ବାଣ ପଦ ନମା କଇ ଏଣୁ ନୁହନ୍ତି ସାବଧାନ ତାପାଦେ ଥାଇ ଯଶ ମନ ଦୁର୍ଲଭ ଅଟୁ ଦୁଷ୍ଟ ଚିତ ଏତୋତେ ପଇଲା କେମନ୍ତ ତମ ଗୁଣରେ ହେ ଅଛି ଭେଦି ବିଶେଷ ସର୍ପ ଏ ପ୍ରମାଦି ତୋତେ ନିକହଟେ ପାଇଲା ଯେଣୁ ଏ ପୂର୍ବ ତପ କଲା ନିର୍ଗୁଣ ଆମି ଗୁଣବନ୍ତ ନମସ୍ତେ ପ୍ରଭୁ ଜଗନ୍ନାଥ ପଞ୍ଚଭୂତଙ୍କ ଆମି ତୁହି ତାହାଙ୍କ ଆଦି ଅନ୍ତ ନାହିଁ ଆଉ ଜ୍ଞାନ ବିଜ୍ଞାନ ନିଧି ହେଉ ତ୍ରିଗୁଣ ମାୟା ରୂପ ବହୁ ସୃଷ୍ଟି ପାଳନ କରୁଅନ୍ତ ତୁ କାଳ ରୂପୀ ଗୋପୀନାଥ ଅନନ୍ତ ରୂପ ସୂକ୍ଷ୍ମମୟ ତ୍ରିଗୁଣ ଦେବ ବହୁ ଦେହ ନିଗମ ମତେ ହେ ମାୟା କରି ଜଗତେ ହେଉ ରୂପଧାରୀ ତୋହର ଦେହେ ହେ ତିନି ଲୋକ କର୍ମ ଭୁଜନ୍ତି ହି ଦୁଃଖ ସୁଖ ଯେ ତୋତେ ସାଧୁ ପଣେ ଭଜେ ସେ ତୋତେ ଦେଲା ଫଳ ବୁଞ୍ଜେ ତୋତେ ଯେ ନ ଜାଣଇ ଚିତେ ସେ ପ୍ରାଣୀ ତରି ବକେ ମନ୍ତେ ଆରମ୍ଭ ସ୍ୱାମୀ ଏକ ବେଳେ ଦ୍ରୋହ ଯେ କଲା ବାଦ ତଳେ ଏ ଦୋଷ ସହିବା ମୁରାରୀ ଆମେ ତୋହର ପରିବାରୀ ପ୍ରାଣ ଛାଡ଼ିବ ଏହି କ୍ଷଣି ତୁ କି ନ ଜାଣୁ ଚକ୍ରପାଣି ଆମ୍ଭଙ୍କୁ ଦିଅ ସ୍ୱାମୀ ଦାନ ତୋର ଚରଣ ଭଗବାନ ଏବେ କରିବୁ କିସ କହ ବିଚାର କରି ଆଜ୍ଞା ଦିଅ ପରୀକ୍ଷ ଶୁକ ମୁନି କହେ ଶୁଣି ହରଷ ଦେବରାଏ ନାଗ କାମିନୀ ସ୍ତୁତି ଶୁଣି ଦୟା ସାଗର ଜମ୍ବୁ ପାଣି ପାଦ ପ୍ରହାର ଛାଡ଼ି କରି ବଶସ ହୋଇଲେ ମୁରାରୀ କାଳିୟ ଜୀବ ନ ପାଇଲା ଶ୍ରୀକୃଷ୍ଣ ମୁଖକୁ ଚାହିଁଲା ସଭୟ ଶୋକ ଗଦ ଗଦେ ପୁଣି ଡରଇ କୃଷ୍ଣ ପାଦେ କାଳିୟ ବାଚ ପ୍ରାନ୍ଦବାର ହରି ବୋଲ ବୋଇଲ ଶୁଣ ନାରାୟଣ ଜଗତେ ତୋହର ବିୟାଣ ସର୍ପରେ ଜାତ କଲୁ ମତେ ସ୍ୱଭାବ ଛାଡ଼ି କେ ମତେ ତାମସ ଗୁଣେ ଜାତ କରି ଗରଳେ କଲୁ ଅଧିକାରୀ ତେଣୁ ମୁଁ କ୍ରୋଧ ବଶ ହୋଇ ସ୍ୱଭାବ ଛାଡ଼ି ନ ପାରଇ ତୋହର ମାୟା ଜାଣୁ ତୁହି ନାଥର କହ ଭାବଗ୍ରାହୀ ତାମସ ଗୁଣେ ହୋଇ ବଧ ତତେ ମୁଁ କଲି ଅପରାଧ ଏଣୁ ନିକଣ୍ଠ ମୋ ସ୍ୱଭାବ ବିଚାରୀ ଦଣ୍ଡ ପଦ୍ମନାଭ ଯେ ତୋତେ ଇଚ୍ଛା ମତେ କର ତୋର ଚରଣ ଚକ୍ରଧର ସର୍ପ ବିକଳ କର୍ଣ୍ଣେ ଶୁଣି ଦୟା ସାଗର ବେଣୁ ପାଣି ବୋଲନ୍ତି ସର୍ପ ମୁଖ ଚାହିଁ କାଳନ୍ଦୀ ହ୍ରଦ ନଥା ହୁତି ଆଉ ବନ୍ଧୁ ବାନ୍ଧବ ଘେନି ସଙ୍ଗେ ସମୁଦ୍ରେ ପଶ ଯାଇ ବେଗେ ଜଳଧି ଦୀପ ମଧ୍ୟ କତେ ଗରୁଡ଼ ଭୟ ନାହିଁ ତୋତେ ମୋହର ପାଦ ତୋର ଶିରେ ଲାଗିଲା ସହସ୍ର ଫଣାରେ ଗରୁଡ଼ ଦେଖି ନିସ୍ତରିବ ତୋହର ଚରଣେ ପଡ଼ିବ ନିର୍ଭୟ ହୋଇ ବେଗେ ଯାଅ ମୋର ଭକତି ହୃଦେବହ ଏ ଜଳ ଅମୃତ ମୁଁ କରି ଗରଳ ଦୂରେ ହେ ପରିହରି ଏ ବନେ ଯେତେ ହେ ନର ନାରୀ ଆନନ୍ଦେ ଜଳ ପାନ କରି ସୁଖେ ବଞ୍ଚିବେ ହେ ସର୍ବଜୀବେ
ଏ ବନେ ନିଶ୍ଚହନ୍ତେ ରହିବେ। ଷୋଳ କାଳି ଅହମ ଉତ୍ତର କହଇ ତୋତେ ହେ ଦେବ ବର। ତୋର ମୋହର ହଏ ଚରିତ ଯେ ସୁମରିବ ଅବିରତ। ସର୍ପ ବିଘାତ ନାହିଁ ବାଧା ଯେ ମତେ ସୁମହରିବ ସନ୍ଧ୍ୟା। ଏ ଜଳେ ସ୍ନାନ କରିବେ ପୁତ୍ର ପୁତ୍ରିଣୀ ପିଣ୍ଡ ଦେବେ। ଆହାର ତେଜ ଉପବାସେ ଜାଗର ଦେଇ ନଦୀ ପାଶେ। ମୋ ନାମେ ରଜହନି ବଞ୍ଚିବେ ସକଳ ପାପୁ ସେ ତରିବେ। ଶ୍ରୀହରି ଆଜ୍ଞା ଘେନିଚିରେ ତୀରେ ଉଠିଲା ଧାତିକାରେ। କୁଟୁମ୍ବ ଘେନି ହୀନ ସଙ୍ଗରେ ପୂଜିଲା ଗୋବିନ୍ଦ ପୟରେ। ଗନ୍ଧ ଚନ୍ଦନ ବନବାସ ଅମୃତ ରତ୍ନ ମଣି ତ୍ରାସ। କମଳା ମାଳା କଣ୍ଠେ ଦେଇ ନାଚେ ଆନନ୍ଦେ ଗୀତ ଗାଇ। ଚୁମ୍ବନ ଘେନି ପ୍ରଦକ୍ଷିଣ କାଳିୟ କଲା ପୁଣ ଉତ୍ତର ଦିଗକୁ ଚାହିଁଲା। ଗୋବିନ୍ଦ ଆଦେ ସେ ଚଳିଲା ପଶିଲା ସହରେ ଭିତରେ। ହରିଚରଣ ବହିଷିରେ ଜଳଧିପତି ପୂଜା କଲା। ନାଗଗୋତ୍ରଙ୍କୁ ଠାବ ଦେଲା କୃଷ୍ଣର ଅନୁଗାମୀ କରି। ପୂଜା ପାଇଲା ଅଖରି ସେଦିନୁ ଜଳ ପାନ କରି। ଆନନ୍ଦେ ଗୋପ ନର ନାରୀ ସେ ହରି ଚରଣ କମଳେ। ମନ ମର ସୁଖ ଗଳେ ସୁଜନେ ଶୁଣ ମୋ ବଚନ। କୃଷ୍ଣ ଚରଣେ ଦେଇ ମନ ହୃଦେ ଚିନ୍ତିବ ନର ହରି। ସୁଖେ ତରିବ ଭବବାରୀ ଭକତ ଜନେ ହେଣେ ରସ। କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟା ସଂହିତାୟା ଦଶମ ସ୍କନ୍ଧେ ପୂର୍ବାର୍ଦ୍ଧ କାଳୀୟ ମୋକ୍ଷଣ ନାମ ସପ୍ତବିଂଶ ଅଧ୍ୟାୟ। अष्टविंश अध्याय दशम स्कंद अष्टविंश अध्याय। राजा उवाच बोलबार हरि बोल बोलंती अभिमन्युसुत। वो मुनि कह भागवत केवण हेतु काली सर्प। छाड़िला रमहणर दीप गरुड़े करी अपराध। लुचि जे थिला काली ह्रद हरिचरण चिन्ह शिरे। धरिण गला निजपुरे एकथा कह मुनि मते। संसारु तरिव जे मते कहन्ति सुकह मुनि तोष। श्रीकृष्ण चरण विश्वास सुक उवाच बोल ब्रंदवार हरि बोल। शुण हे काली हियर कथा तुमो तो मोक्ष पदे हे शुद्ध चेता। ओम भूर्भुवस्सुः तस्य विदुर्वरेण्यं भर्गदेवस्य धीमहि धियो यो न प्रचोदयात्। शांति शांति पृथ्वी शांति।